ନଲବଡ଼ି ମିଟିଂ କରାଯାଇଥିଲା। ଆଜି ଇଲେକ୍ସନ୍ ଆମର ଥିଲା। ଆଜି ଆମର ନୂତନ ପ୍ରମୁଖତା ନିର୍ବାଚନରେ ଆମର ତୁଷାରକାନ୍ତି ମହାନ୍ତି ସଭାପତି ଆଉ କଲ୍ୟାଣୀ ପାଣିଗ୍ରାହୀ ସେ ଉପସଭାପତି, ତାପରେ ଅର୍ଗାନାଇଜ ସେକ୍ରେଟେରୀ, ସମସ୍ତ କର୍ମକର୍ତ୍ତା ଆମର ବହୁତ ବିପୁଳ ଭୋଟରେ ଆମକୁ ସମସ୍ତ ସଭ୍ୟମାନେ ସହଯୋଗ ଦେଇଛନ୍ତି। ତେଣୁ ଆମର ଯେଉଁ ଆଗାମୀ ଯେଉଁ ଲକ୍ଷ୍ୟ ଅଛି ଗାର୍ଡ଼ ରିଷ୍ଟ୍ରକ୍ଚର୍, ଯେଉଁଟାକି ଆମର ସ୍ୱାଭିମାନ ବଢ଼ିବା ସହିତ ଓଡ଼ିଶାର କୃଷି ବିଭାଗର କାର୍ଯ୍ୟ ଅଧିକା ତ୍ୱରାନ୍ୱିତ ହେବ, ତା ସହ ଚାଷୀମାନେ ଅଧିକା ଉପହାର ପାଇପାରିବେ, ଏତିକି ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଏଇଟା କେମିତି ସରକାରଙ୍କ ନିକଟରେ ଆମର ଦାବି ଦେଇଛୁ, ସିଏ ବି ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ଏଇ ଜାନୁଆରୀ ଭିତରେ କରିଦେବା ପାଇଁ ଆମେ ଭାବୁଛୁ, ନିଶ୍ଚିତ କରିବେ। ତେଣୁ ଏଇଟା ବହୁତ ସମସ୍ତ ସରକାର ଚାଷୀ ଆମମାନଙ୍କର ସମ୍ମାନ ବଢ଼ିବା, ଏଇଟା ନିଶ୍ଚିତ ଆମ ବି ଭଲ ହେବ, ଏହା ଲକ୍ଷ୍ୟ ନେଇକି ଆମେ ଆଗାମୀ 2 ବର୍ଷକୁ ସାର୍। ଏଇ ଆପଣ ଦାବି ହେଉଛନ୍ତି 5T ପାଣ୍ଡିଆନ ଅଧ୍ୟକ୍ଷ ବର୍ତ୍ତମାନ ହେଲେ ଚେୟାରମ୍ୟାନ ଅଧ୍ୟକ୍ଷ 5T ଚେୟାରମ୍ୟାନ ଅଧ୍ୟକ୍ଷ ଗୁଣ ଆମର ପାଣ୍ଡିଆନ ପାଇଁ ଖବର ଦେଇଛି, ଏଇଟା ଆମର ଇଣ୍ଟରନାଲ ମିନିଷ୍ଟର କମିଟି ବି ଏଇଟା ଗ୍ରହଣ କରାଇଛନ୍ତି, ମୋର ଚିଫ୍ ସେକ୍ରେଟେରୀ ଲେବଲ୍ରେ ହେବ ବି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସାର୍ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ଏଇଟା ଆମ କ୍ୟାଡ଼ର ରିସର୍ଚ୍ଚ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଟାକି ଡିପାର୍ଟମେଣ୍ଟର କାମ ଅତି ସହଜ ହୋଇପାରିବ, ଅଧିକା ଲାଭ ହୋଇପାରିବ ଚାଷୀମାନଙ୍କର ମୁଖ୍ୟ ଲକ୍ଷ୍ୟ। ମୁଁ ଶ୍ରୀ ତୁଷାରକାନ୍ତି ମହାନ୍ତି, ଓଡ଼ିଶା ରାଜ୍ୟ କୃଷି ଅବସର ସଂଘର ନବନିର୍ବାଚିତ ସଭାପତି। ସର୍ବପ୍ରଥମେ ମୁଁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମର 30 ଜିଲ୍ଲାରୁ ଆସିଥିବା ରାଜ୍ୟର କୃଷି ଅବସର ଭାଇ ଓ ଭଉଣୀମାନଙ୍କୁ ପ୍ରଥମେ ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆମର ଜେନେରାଲ ବଡ଼ି ମିଟିଂ ଆଜି ବିଶେଷତ୍ୱ ଥିଲା ଯେ ଆମର ଭାଇମାନେ ଆଜି ଯେଉଁ ଆମକୁ ନିର୍ବାଚିତ କଲେ, ତାଙ୍କର ଗୋଟେ ଆମ କ୍ୟାଡ଼ର ରିଷ୍ଟ୍ରକ୍ଚର ଯେଉଁ ଆମର ଡିମାଣ୍ଡ, ସେ ଡିମାଣ୍ଡ ଆମର ରାଜ୍ୟ ସରକାରଙ୍କ ପାଖରେ ବିଚାରାଧୀନ ଅଛି, ଏବଂ ଆମର ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ, ବିଭାଗୀୟ ନିର୍ଦ୍ଦେଶକ ଏସବୁ ଆମର ଡିମାଣ୍ଡ, ସେ କ୍ୟାଡ଼ର ରିଷ୍ଟ୍ରକ୍ଚର ଡିମାଣ୍ଡ ଆମର ଜେନୁଇନ୍ ଡିମାଣ୍ଡ ବୋଲି ସେମାନେ ନିଜ ମାନେ କରିସାରିଛନ୍ତି, ଗ୍ରହଣ କରିସାରିଛନ୍ତି, ଏବଂ ଏହା ଅଳ୍ପ ଦିନ ଭିତରେ ହୋଇଯିବ। ଏବଂ ଆପଣ ଯେଉଁ କହୁଥିଲେ ଯେ 5T ସେକ୍ରେଟେରୀ ବିକେ ପାଣ୍ଡିଆନ ସାର୍ଙ୍କ, ସିଏ ମଧ୍ୟ ୟା ବାବଦରେ ଅବଗତ ଅଛନ୍ତି, ଏବଂ ଆମର ଏଇଟା ହେଇଯିବ ବୋଲି ସରକାର ଯେହେତୁ ପୁରା ଏକଦମ ଏଇଟା ହେଇଗଲେ ଆମର ଚାଷୀ ଓ ଚାଷର ଉନ୍ନତି ସହିତ କୃଷି ବିଭାଗର ଉନ୍ନତି ହେବ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ ଏବଂ ମୂଳ ଡିମାଣ୍ଡ। ଜିଲ୍ଲାରୁ ଆସିଛି ଆଉ ଆଜି ଆମର ଅବସର ସଂଘର ଜେନେରାଲ ବଡ଼ି ମିଟିଂ ଥିଲା, ଆଉ ସେଥିରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ବା ଉପସଭାପତି ଭାବରେ ନିର୍ବାଚିତ ହୋଇଛି। ସର୍ବପ୍ରଥମେ ଆଜି ଆପଣ କେତେ ଖୁସି ଲାଗୁଛି ଉପସଭାପତି? ଆମକୁ ବହୁତ ବହୁତ ଖୁସି ଲାଗୁଛି, ସେଇ ଖୁସି ଆମ ଅବସର ଭାଇମାନଙ୍କ ଯୋଗୁଁ, ସେମାନେ ସବୁ 30 ଜିଲ୍ଲାରୁ ଏତେ ସହଯୋଗ କରିଛନ୍ତି ଆମକୁ, ଏତେ ଶୀତରେ ମଧ୍ୟ ବହୁତ ଦୂରଦୂରାନ୍ତରୁ ସମସ୍ତେ ଆସିଛନ୍ତି, ଆଉ ଆମକୁ ଏତେ ବଡ଼ ସମ୍ମାନର ଅଧିକାରୀ କରିଛନ୍ତି। ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି, ଏବଂ ଆଗାମୀ ଆମର 2024 ନୂତନ ବର୍ଷର ଆଗାମୀ ଅଗ୍ରିମ ଅଭିନନ୍ଦନ ତାଙ୍କୁ ଜଣାଇବି। ଆଉ ଆଜିର ଆମର ଯେଉଁ ଏଇ ଚାଲିଥିଲା, ଆମର ଯେଉଁ ମିଟିଂ ଚାଲିଥିଲା, ନିର୍ବାଚନ ଯେଉଁ ଚାଲିଥିଲା, ସେଇଟା ଆମର ଯାହା ଅଛି ଆଗରୁ ଆମର ଯାହା ଡିପାର୍ଟମେଣ୍ଟାଲ ଅଭିଯୋଗ ଅଛି ସେଗୁଡ଼ାକ ଆମେ ନିଶ୍ଚିତ ପୂରଣ କରିବୁ। ଆଉ ସେଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେମିତି ନାରୀ ସଶକ୍ତିକରଣ ଉପରେ ସେ ଯେଉଁ ପ୍ରାଧାନ୍ୟ ଦେଉଛନ୍ତି, ସେମିତି ମୁଁ ଜଣେ ମହିଳା ମଧ୍ୟ ଆଗେଇ ଆସିଛି ଆମର ସଂଘକୁ, ଆଉ ଆମର 5T ସଚିବ ଯିଏ ଅଛନ୍ତି, 5T ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍, ସିଏ ଯଦି ଆମର ଅଭିଯୋଗ ସବୁ ଶୁଣନ୍ତେ ଆମେ ନିଶ୍ଚିତ ଭାବରେ ସେଇଟାକୁ ସାଫଲ୍ୟମଣ୍ଡିତ କରିବୁ ବୋଲିକରି ଆଶା କରୁଛୁ। କୃଷିମାନଙ୍କୁ ଚାଷୀମାନଙ୍କୁ ଚାଷୀମାନେ କେମିତି ଉପକୃତ ହେବେ ଆଉ ତାଙ୍କର ଅମଳ କେମିତି ବହୁଗୁଣିତ ହେବ, ସେଇ ଲକ୍ଷ୍ୟ ନେଇ ଆମମାନଙ୍କର ଆଜି ଏହି ନିର୍ବାଚିତ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, ଏବଂ ଆମର ଭାଇ ଭଉଣୀମାନଙ୍କର ସହଯୋଗ କେମିତି ସମସ୍ତଙ୍କର ସୁବିଧା ସୁଯୋଗ ଆମେ କରିପାରିବୁ ସେଇ ଆଶା ନେଇ ଆମେ ଆସିଛୁ। ଧନ୍ୟବାଦ। ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ସେମାନେ ପ୍ରଥମେ ଆମ ଆରାଧ୍ୟ ଦେବ ଜଗନ୍ନାଥଙ୍କୁ ସେମାନେ ଦୀପ ପ୍ରଜ୍ୱଳନ କରିବେ ଆଉ ସେ କାର୍ଯ୍ୟକ୍ରମ ଆମେ ସମସ୍ତେ ସହଯୋଗ କରିବା ତେଣୁ ଇଲେକ୍ଟେଡ଼ ବଡ଼ିଙ୍କୁ ଅନୁରୋଧ କରାଯାଉଛି ସେମାନେ ଦୀପ ପ୍ରଜ୍ୱଳନ କରନ୍ତୁ।